ଏପରି ଏକ ସୁନ୍ଦର ମୁହୂର୍ତ୍ତକୁ ଅବଲୋକନ କରିସାରିବା ପରେ ଆପେ ଆପେ ମନ୍ଥନାଦ ହୋଇଯାଏ ମୋର ଗୁରୁଙ୍କ ଚରଣୀ। ତେବେ ଅନ୍ଧାରରୁ ଉଦ୍ଧାରିଲେ ତୁମେ ଶିକ୍ଷା ତୁଲ୍ୟ, ବିନା ଆରମ୍ଭ ନାହିଁ କିଛି ମୂଲ୍ୟ। ଗୁରୁ ଦିବସରେ ଗୁରୁ ତୁମ ଜୟଗାନ, ଗୁରୁ ହେତେବ ଆମ କେତୁ କୋଟି ପ୍ରଣାମ। ଏପରି ଏକ ସୁନ୍ଦର ମୁହୂର୍ତ୍ତକୁ ଅବଲୋକନ କରିସାରିବା ପରେ ଆପେ ଆପେ ସମ୍ମାନିତ ହୋଇଯାଏ ମୋର ଗୁରୁଙ୍କ ଚରଣୀ। ତେବେ ଅନ୍ଧାରରୁ ଉଦ୍ଧାରିଲେ ତୁମେ ଶିକ୍ଷା ତୁଲ୍ୟ, ବିନା ଆରମ୍ଭ ନାହିଁ କିଛି ମୂଲ୍ୟ। ଗୁରୁ ଦିବସରେ କରୁ ତୁମ ଜୟଗାନ, ଗୁରୁ ହେ କିନ୍ନ ଆମ କୋଟି ପ୍ରାଣ। Sakshat